ବାପାଙ୍କ ବେଳେ ପାଇଥିଲେ 44,000 ପାଖାପାଖି ପାଇଥିଲେ ଏବଂ ତାଠୁ ଅଧିକା ଆମେ ଆଶା କରିଛୁ ଏଥରକ ମିନିମମ୍ 60,000-70,000 ଲିଟରରେ ଆମେ ଜିତିବୁ। କୋଭିଡ ଘଣ୍ଟାପରେ ଯେତେ ବି ସମ୍ଭବ ହୋଇପାରିବ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ପାଇଁ ଚେଷ୍ଟା କରିବୁ। ପଦକ୍ଷେପ ନେବି କିପରି ଭାବରେ ଭୋଟ ଆମେ ପାଇଥିଲୁ ଗତଥର 2019 ଇଲେକ୍ସନ୍ ବେଳେ ସେଟା କିପରି ଭାବରେ ତାଠୁ ଅଧିକା ଉନ୍ନତ କରିବ ସେଥିପାଇଁ ଚେଷ୍ଟା କରିବୁ।